ଆମର ଏ ମାସ ଗପ କଣ କହିଲ? ଅଳସୁଆ କଣ ଦୁଃଖ ପାଏ, କଣ ଅଳସୁଆ ଦୁଃଖ ପାଏ। ଗପ ନାଁ ହେଲା ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ ନାହିଁ। ତମେ ଅଳସୁଆ ନା କାମ କରିବ ଠିକରେ? କାମ କରିବ, ଅଳସୁଆ କେହି ହବନି। ଅଳସୁଆରେ କଣ ହବ? ଦୁଃଖ ପାଇବ ହେଲା, ଖାଇବାକୁ ମିଳିବନି, ପିନ୍ଧିବାକୁ ହବନି ହେଲା। ଶୁଣ ଏବେ ଗପ ଆରମ୍ଭ କରିବି। ଖରାଦିନ ସକାଳ, କଣ ଖରାଦିନ ସକାଳ, କଳିଆ ଖରା ଘାସ ଉପରେ ପଡି କଣ କରୁଥାଏ? ଚିକ ଚିକ ମାରୁଥାଏ। କଣ କରୁଥାଏ? ଚିକ ଚିକ ମାରୁଥାଏ। ପିଲାମାନେ ଶୁଣ, ଖରାଦିନ ସକାଳ, କଳିଆ ଖରା ଘାସ ଉପରେ ପଡିକି ଚିକ ଚିକ ମାରୁଥାଏ। କଣ କରୁଥାଏ? ଚିକ ଚିକ ମାରୁଥାଏ। ଏଠି ବେଳେ କଣ କରୁଥାଏ? ଝିଣ୍ଟିକାଟିଏ ଖୁସି ମନରେ ଡେଇଁ ଡେଇଁକିରି କଣ କରୁଥାଏ? ଖେଳୁଥାଏ। ଝିଣ୍ଟିକାଟିଏ ଖୁସି ମନରେ ଡେଇଁ ଡେଇଁକିରି ଖେଳୁଥାଏ। ଶୁଣ, ସିଏ ମନେ ମନେ କଣ ଭାବୁଥାଏ? ମୋର ସାଙ୍ଗଟିଏ ମିଳନ୍ତା କି ଖେଳରେ ଆହୁରି କଣ ଆସନ୍ତା? ମଜା ଆସନ୍ତା। ତାପରେ କଣ ହେଇଛି ଜାଣିଛ? ସେ ପଟରେ ଗୋଟେ ପିମ୍ପୁଡ଼ି ଯାଉଥିଲା। କିଏ ଯାଉଥିଲା? ପିମ୍ପୁଡ଼ି ଦେଖୁଛ କି ନାହିଁ? ହଁ, ପିମ୍ପୁଡ଼ି କାହାକୁ କାମୁଡୁଛି କହିଲ? ପିମ୍ପୁଡ଼ି କାମୁଡୁଛି ନା? ହଁ। ତାପରେ କଣ ହେଇଛି? ଝିଣ୍ଟିଆ କଣ କହିଲା? ପିମ୍ପୁଡ଼ି ଦେଖି କହିଲା, ପିମ୍ପୁଡ଼ି ଭାଇ କେତେ ସୁନ୍ଦର ଖରା ହେଇଛି, ତମର କଣ ଖେଳିବାକୁ ମନ ହେଉନି? ଆସ ସାଙ୍ଗ ହେଇ ଖେଳିବା। କିଏ କହିଲା? କିଏ କହିଲା କଥା? ଝିଣ୍ଟିଆ କହିଲା। ଝିଣ୍ଟିଆ କାହାକୁ କହିଲା? ପିମ୍ପୁଡ଼ି କହିଲା। କହିଲା ଏତେ ସୁନ୍ଦର ଖରା ହେଇଛି, ଆସ ସାଙ୍ଗ ହେଇକି ଡେଇଁ ଡେଇଁକିରି ଖେଳିବା। ପିମ୍ପୁଡ଼ି କଣ କହିଲା? ପିମ୍ପୁଡ଼ି କହିଲା, ମୋ ପାଖରେ ସମୟ ନାହିଁ, ମୋ ପାଖରେ ଟାଇମ ନାହିଁ, ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି ଆସନ୍ତା କାଲି ପାଇଁ କଣ କରିବି? ଖାଦ୍ୟ ସଂଗ୍ରହ କରିବି। ଶୁଣ, ତାପରେ କଣ ହେଇଛି? ପିମ୍ପୁଡ଼ି କଥାକୁ ଶୁଣିକି କଣ କଲା? ଝିଣ୍ଟିକା ପିମ୍ପୁଡ଼ି କଥାକୁ ଝିଣ୍ଟିକା ହସରେ ଉଡେଇ ଦେଲା। କଣ କଲା? ହସିଲା। କେମିତି ହସିଲେ? ସମସ୍ତେ ହସିଲ, ସମସ୍ତେ ହସ, ସମସ୍ତେ ହସିଲେ ପିଲା। କହିଲା, ହସିକି କଣ କହିଲା? କହିଲା, ପିମ୍ପୁଡ଼ି ପ୍ରକୃତରେ କେଡ଼େ ବୋକା, କେଡ଼େ ସୁନ୍ଦର ଖରା ହେଇଛି, ନ ଖେଳି ଯାଉଛି କଣ କରିବା ପାଇଁ? ଖାଦ୍ୟ ସଂଗ୍ରହ କରିବା ପାଇଁ। ତାପରେ କଣ ହେଇଛି? ଖରାଦିନ ପରେ କୋଉ ଦିନ ଆସେ? କିଏ କହିବ? ଖରାଦିନ ପରେ କୋଉ ଦିନ ଆସେ? ବର୍ଷା ଦିନ। ଖରାଦିନ ପରେ ଏବେ ଖରା ଯାଇକି ନାହିଁ, ଖରା ଗରମ ଲାଗୁଛି ନାହିଁ। ଶୁଣ, ତାପରେ କଣ ହେଇଛି? ବର୍ଷା। ଖରାଦିନ ପରେ କଣ ଆସେ? ବର୍ଷା ଦିନ ଆସେ। ତାପରେ କଣ ହେଲା? ବର୍ଷା, ଝଡ଼ି ତୋଫାନ ବର୍ଷା ହେଲା, ଘଡ଼ଘଡ଼ି ବିଜୁଳି ମାରିଲା, କେହି ଆଉ ପଦାକୁ ବାହାରି ପାରିଲେ ନାହିଁ। ତମେ ବାହାରି ପାର ଘରେ ବର୍ଷା ହେଲେ? ଘରେ କେହି ନାହିଁ। ଶୁଣ, ତାପରେ କଣ ହେଇଛି? ଝିଣ୍ଟିକା ତ ସବୁବେଳେ ଖେଳୁଥିଲା ନା, ତାପରେ କିଛି ଖାଦ୍ୟ ନଥିଲା। ସେ କଣ କରୁଥିଲା? ଯେମିତି ବର୍ଷା ପବନ ଝଡ଼ି ତୋଫାନ ହେଇଛି, ସେ କଣ କଲା? ଭୋକରେ ପୁରା କଣ ହେଲା? ଆଉଟ ପାଉଟ ହେଇଗଲା। ତାପରେ କିଛି ଖାଦ୍ୟ ନଥିଲା। କାହିଁ ନଥିଲା ଖାଦ୍ୟ କହିଲ? ସ୍ୱୟଂ ଖାଇନଥିଲା। ସେ କିଛି ଖାଦ୍ୟ ସଂଗ୍ରହ କରୁନଥିଲା। ସବୁବେଳେ କଣ କରୁଥିଲା? ଖେଳୁଥିଲା। ତାପରେ କଣ ହେଇଛି? ସେ କଣ କଲା? ବର୍ଷାରେ ଓଦା ହେଇକି କାହା ପାଖକୁ ଗଲା? ପିମ୍ପୁଡ଼ି ପାଖକୁ ଗଲା। କଣ କହିଲା? ପିମ୍ପୁଡ଼ି ଭାଇ ତମ ଖାଦ୍ୟ ମତେ କିଛି ଦିଅ, ମୁଁ ଖାଇବି, ମୁଁ 2 ଦିନ ହେଲା ଭୋକ ଉପାସରେ ଅଛି। ପିମ୍ପୁଡ଼ି କଣ କହିଲା? ପିମ୍ପୁଡ଼ି ଖାଦ୍ୟ ଦେଲା, କିନ୍ତୁ କାହୁରି ମାରି କହିଲା, ଏଥର ଜାଣିଲ ପ୍ରକୃତରେ ବୋକା କିଏ? କିଏ କହିଲା କଥା? କିଏ କହିଲା? ପିମ୍ପୁଡ଼ି କହିଲା। ଏଥର ବୁଝିଲ ପ୍ରକୃତରେ ବୋକା କିଏ? ପିଲାମାନେ କହିଲ, ପିମ୍ପୁଡ଼ି ବୋକା ନା ଝିଣ୍ଟିକା ବୋକା? କିଏ ବୋକା ଥିଲା? କିଏ ଥିଲା? ଝିଣ୍ଟିକା। ପିମ୍ପୁଡ଼ି ତାର ଠିକ ସମୟରେ ଠିକ କାମ କରୁଥିଲା। ଝିଣ୍ଟିକା କଣ କରୁଥିଲା? ସବୁବେଳେ ଡେଇଁ ଡେଇଁକିରି ଖେଳିକିରି ମଜା କରୁଥିଲା। ସେ କିଛି ଖାଦ୍ୟ ସଂଗ୍ରହ କରୁନଥିଲା। ଠିକ ସମୟରେ ଠିକ କାମ କରୁନଥିଲା। ସେ ବର୍ଷା ଖରାଦିନ ଆସିଲା, ସେ ଗଲା ଭୋକ ଉପାସରେ ଥିଲା। ଭୋକରେ ପୁରା ଆଉଟ ପାଉଟ ହେଇଗଲା। ପିମ୍ପୁଡ଼ି ପାଖକୁ ଗଲା। ପିମ୍ପୁଡ଼ି ତ ସେ କହିଥିଲା ନା। ପିମ୍ପୁଡ଼ି କଣ କହିଥିଲା? କହିଥିଲା, ଏଡ଼େ ସୁନ୍ଦର ଖରା ହେଇଛି, ପିମ୍ପୁଡ଼ି ପ୍ରକୃତରେ କେଡ଼େ ବୋକା, ଏଡ଼େ ସୁନ୍ଦର ଖରା ହେଇଛି, ନ ଖେଳି ଯାଉଛି ଖାଦ୍ୟ ସଂଗ୍ରହ କରିବାକୁ। ବୁଝିପାରିଲ? ତାପରେ ଝିଣ୍ଟିକା କଣ କହିଲା? ଝିଣ୍ଟିକା ତ କହିବା ତାର ପିମ୍ପୁଡ଼ି କହିଥିଲା। ଝିଣ୍ଟିକା କହିଲା ଯେ, ଏଥର ବୁଝିଲ ପ୍ରକୃତରେ ବୋକା କିଏ?